ଆସନ୍ତୁ ଜାଣିବା 9ରୁ 12 ମାସର ଶିଶୁଙ୍କ ପାଇଁ କ'ଣ ସବୁ ରହିଛି ପରିପୂରକ ଖାଦ୍ୟ। ମୋ ନାଁ ଚମ୍ପାବତୀ ବେହେରା। ଇଏ ମୋ ପୁଅ କାହ୍ନା। ଏବେ ୟାକୁ 11 ମାସ। ୟାକୁ 9 ମାସ ପୁରିଲା ପରଠୁ ମୁଁ ୟାକୁ ଭାତ, ଡାଲି, ରୁଟି, ମାଣ୍ଡିଆ, ଖେଚୁଡ଼ି, ତରକାରୀ ଆଦି ରନ୍ଧା ଖାଦ୍ୟକୁ ଭଲ ଭାବରେ ନରମ କରି ଖାଇବାକୁ ଦଉଛି। ନରମ ଚକଟା ଖାଦ୍ୟ ଦେବା ଦ୍ୱାରା ମୋ ପୁଅ ଏହାକୁ ଅତି ସହଜରେ ଖାଇପାରୁଛି। ଋତୁ ଅନୁସାରେ ମିଳୁଥିବା ଫଳ, ଏଇ ଯେମିତିକି ପାଚିଲା ଆମ୍ବ, ପାଚିଲା କଦଳୀ ଓ ପାଚିଲା ଅମୃତଭଣ୍ଡା ମୋ ପୁଅକୁ ଖାଇବାକୁ ଦଉଛି। ଘରେ ତିଆରି ପିଠା, ଏ ଯେମିତିକି ଚକୁଳି, ଗଇଁଠା ମଧ୍ୟ ମୋ ପୁଅ ଖାଇବା ଶିଖିଗଲାଣି। ୟା ଖାଦ୍ୟରେ ତେଲ ଓ ଆୟୋଡିନ ଲୁଣ ମିଶାଇ ମୁଁ ତାକୁ ଖାଇବାକୁ ଦଉଛି। 9ରୁ 12 ମାସର ଶିଶୁଙ୍କ ପାଇଁ ପରିପୂରକ ଖାଦ୍ୟର ପରିମାଣ। ମୋ ପିଲାକୁ 9 ମାସ ପୂରିବା ପରେ ମୁଁ ତାକୁ ଅଧା ଗିନାରୁ ଗଣ୍ଠ ଗିନା ପର୍ଯ୍ୟନ୍ତ ଖାଦ୍ୟ ଖାଇବାକୁ ଦଉଛି। 9ରୁ 12 ମାସର ଶିଶୁଙ୍କ ପାଇଁ ଉପଯୁକ୍ତ ପରିପୂରକ ଖାଦ୍ୟ ପ୍ରସ୍ତୁତି। ଏବେ ମୁଁ ୟାକୁ ଭଲ ଭାବରେ କଟା ଯାଇଥିବା ଖାଦ୍ୟ ଓ ସିଝା ଚକଟା ଖାଦ୍ୟ ଦଉଛି, ଯାହାକୁ ସେ ଅତି ସହଜରେ ଖାଇପାରୁଛି। 9ରୁ 12 ମାସର ଶିଶୁଙ୍କୁ କେତେଥର ଖାଇବାକୁ ଦେବେ ପରିପୂରକ ଖାଦ୍ୟ? ପ୍ରତିଦିନ ମୋ ପିଲାକୁ ମୁଁ 3ରୁ 4 ଥର ଖାଇବାକୁ ଦଉଛି। ତା ଆବଶ୍ୟକତା ଅନୁଯାୟୀ ତାକୁ ଜଳଖିଆ ମଧ୍ୟ ଥରେରୁ 2 ଥର ଖାଇବାକୁ ଦଉଛି। 9ରୁ 12 ମାସର ଶିଶୁଙ୍କୁ ଖୁଆଇବା ସମୟରେ ମାଆର ବ୍ୟବହାର। ମୋ ପିଲାକୁ ଖୁଆଇବା ଆଗରୁ ମୁଁ ତାକୁ ଗୀତ ବୋଲି, ଖେଳନା ଦେଖି ଖୁସି କରିଥାଏ। ତାକୁ ଖାଇବା ପାଇଁ ଉତ୍ସାହିତ କରିଥାଏ। ତାର ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରି ମୁଁ ତାକୁ ଖୁଆଏ। ଏସବୁ କରିବା ଦ୍ୱାରା ସେ ଖାଇବା ପାଇଁ ପ୍ରବଳ ଆଗ୍ରହ ବଢ଼େଇବା ସହ ନିଜେ ନେଇ ଖାଇବା ଶିଖୁଛି। 9ରୁ 12 ମାସର ଶିଶୁଙ୍କୁ ଖୁଆଇବା ସମୟରେ ମା ଓ ପିଲାର ପରିଷ୍କାର ପରିଚ୍ଛନ୍ନତା। ମୋ ପିଲାର ଓ ମୋର ପରିଷ୍କାର ପରିଚ୍ଛନ୍ନତା ଉପରେ ମୁଁ ବିଶେଷ ଧ୍ୟାନ ଦେଇଥାଏ। ଏବେ ତ ସିଏ ଚାଲିବା ଶିଖିଗଲାଣି, ସେଥିପାଇଁ ହାତ ଗୋଡ଼ ସବୁ ଅସନା କରୁଛି। ଆଉ ସେ ଅସନା ହାତକୁ ପାଟିରେ ନେଇ ପୁରଉଛି। ତେଣୁ ମୁଁ ତା ହାତକୁ ଭଲ ଭାବରେ ସଫା କରିଥାଏ। ତା ଆଖପାଖରେ କିଛି ଅପରିଷ୍କାର ଜିନିଷ ରଖିନି। ୟାକୁ ଖୋଇବା ପୂର୍ବରୁ ଆଉ ଶୌଚ ଯିବା ପରେ ମୁଁ ମୋ ନିଜର ଓ ମୋ ପିଲାର ହାତକୁ ଭଲ ଭାବରେ ସାବୁନରେ ଧୋଇଥାଏ। ଏହା ଫଳରେ ମୋ ପୁଅକୁ ରୋଗ ସୃଷ୍ଟି କରୁଥିବା ଜୀବାଣୁଙ୍କ ଠାରୁ ଦୂରେଇ ରଖିପାରୁଛି। ଆଉ ଏବେ ମୋ ପୁଅ ପୁରା ସୁସ୍ଥ ଅଛି। ମନେ ରଖିବା କଥା, 9 ମାସ ପୂରିବା ପରେ ପିଲାର ଖାଦ୍ୟର ପରିମାଣକୁ 250 ଏମ୍ ଏଲ୍ ଗିନାର ଅଧାରୁ 3/4 ପର୍ଯ୍ୟନ୍ତ ବଢ଼ାନ୍ତୁ। ପ୍ରତିଦିନ ପିଲାକୁ ତିନିଥର ମୁଖ୍ୟ ଖାଦ୍ୟ ସହ ଏକରୁ ଦୁଇଥର ଜଳଖିଆ ମଧ୍ୟ ଖାଇବାକୁ ଦିଅନ୍ତୁ। ପିଲାକୁ ଚାରୋଟି କିମ୍ବା ତା'ଠାରୁ ଅଧିକ ଶ୍ରେଣୀଭୁକ୍ତ ଖାଦ୍ୟ ଖାଇବାକୁ ଦିଅନ୍ତୁ। ପରିପୂରକ ଖାଦ୍ୟ ସହ ସ୍ତନ୍ୟପାନ ଜାରି ରଖନ୍ତୁ। ଶୌଚ ଯିବା ପରେ ଓ ପିଲାକୁ ଖୁଆଇବା ପୂର୍ବରୁ ପିଲାର ଓ ନିଜ ହାତକୁ ଭଲ ଭାବରେ ସାବୁନରେ ଧୁଅନ୍ତୁ।